सब्सक्राइब करंतु विपिन बिहारी सामल चैनल को प्रेस करंतु पाखरे थिबा बेल आइकन को जा फळरे प्रतिदिन अपलोड होथिबा आध्यात्मिक कथावस्तु को आपण माने सुनि परिबे। ओम गुरुदेवाय नमः। ओम गुरुदेवाय नमः। ओम गुरुदेवाय नमः। सर्वप्रथमे परम प्रेममय जगतर नाथ जगन्नाथ श्री ब्रह्म पुरुष केशव नारायणंकर शंकर विरंचि वांछित छंदाचरण तले सर्वादौ कोटि कोटि अनंत कोटि वार भूमिपात षष्ठंग दंडवत तत्परे ए कथावस्तु को श्रवण करथवा समस्त सदात्मा दिव्यात्मा मानंकु सप्रेम गुरुस्वामी प्रणाम प्रीति भरा नमस्कार। आज गोटे स्वतंत्र कथा उपरे आमे आलोचना करिबा ब्राह्म मुहूर्तर महात्म्य कौन ता पूर्वर एतिक कहबी सजन वृंद ए दुनिया रे प्रकृत रे सुखी किए का मुहरे सर्वदा प्रसन्नता रहिछ जे समय अनुसार निजर समस्त कार्य निर्वाह करे से व्यक्ति सुखी हुए दैनंदिन जीवन प्रत्येक मुहूर्त को जे निजर काम पई बांटी देछि अर्थात जार रुटीन हो जाइछ मुहूर्त को जे निजर काम पई बांटी दे सारी रुटीन जा जीवन रे अच्छे से सुखी जा जीवन रे रुटीन नाही से सुखी हे परबो नाही केउ समय रे केउ काम होबा उचित जने निर्धारित जदि करि पारि नाही ता जीवन श्रृंखलित नहि। आज आलोचना करिबा निदर उठिबा केते बेले कर्मजनित क्लांति को दूर करिबा पई मणिसर विश्राम दरकार तेनु ईश्वरक सृष्टि रे दिनटी कर्म करिबा पई रातिटा सोइबा पई तेबे सजन वृंद केतेबेले सोइब केतेबेले उठिबो गत केतोटी एपिसोड रे जेतेबेले मु आनंद प्राप्तिर साधन विषय रे कहितिली आहार विहार निद्रा मैथुन ए चतुर्विध कर्म संपर्क रे आलोचना करितिली सेतेबेले ब्राह्म मुहूर्तर महिमा मु संक्षेप रे आपण मानक निकट रे उपस्थापन करितिली। राती 9टा रे आकाश रे कुंडलिनी नक्षत्र उदय हुए जे नक्षत्र ज्योत्स्ना प्रभाव रे मनुष्य भीतर विश्राम नेबा पई आलस्य सृष्टि हुए हाई मारे मनुष्य शरीर अवसही पड़े आ कर्मक्षम हुए नाही कुंडलिनी नक्षत्र राति 3टा रे अस्त हो जाए राति 3टा रे उदय हुए ग्रीवा कुंडलिनी नक्षत्र गोटिए दिन होची 8टी प्रहर 4टी घड़ी रे गोटिए प्रहर तेनु दिन 16 घड़ी आउ राति मध्य 16 घड़ी राति 16 घड़ी दिन 16 घड़ी तेबे दिन राति मिसिकरी हला 32 घड़ी तेनु महामंत्र ज्ञान करी अष्टप्रहर करा जाए महामंत्र रे थाए 16टी नाम 32टी अक्षर आउ 16 घड़ीर प्रत्येक अष्टप्रहर नामकुंजर 16 खंब यज्ञ मंडप रे मध्य 16टी खंब तयारी हुए गोटिए दिन 30 मुहूर्त 48 मिनिट रे गोटिए मुहूर्त हुए दुई मुहूर्त माने 48 48 मिनिट 96 मिनिट प्राय 2 घंटा सूर्य उदयर 2 घंटा पूर्ववर्ती समय को ब्राह्म मुहूर्त कहा जाए विद्यार्थी मानक ठारु आरंभ करी सन्यासी और संसारी मनीष समस्तक पई ब्राह्म मुहूर्त गुरुत्वपूर्ण राति 3टा रे कुंडलिनी नक्षत्र उदय हुए सूर्य हेउछंती एक नक्षत्र राति 3:40 बेळकु पृथ्वीर 33 डिग्री अक्षांश उपरे सूर्य थांती सेई समय रे पृथ्वी उपरे एक विशेष प्रभाव पडिथाय सेई समय रे कोनोसी साधनार अभ्यास करिबा पई जागृत होई बसी पडिले ईश्वर प्रेरित ऊर्जा तुमको ब्रह्मशक्ति संपन्न कराई देबे सेई समय रे ईश्वरीय ज्ञानर बीज क्षरण हुए से बीज शरीर रे प्रवेश करले देह ओ मन उभय शीतल होई जाए बीज अंकुर होई फूल फुटे फल धरे अर्थात सारा दिन कहा उपरे क्रोध आसे नाही कहार अनिष्ट चिंता मुंड रे पसे नाही तबे समस्या आसिले भी टेंशन लागे नाही समस्या उद्धार करिबा पई समस्या रो उद्धार पाइबा पई रास्ता मध्य आपे आपे देखा जाए शरीर रो समस्त व्यवस्था समस्त स्नायु नाड़ी ओ कोष को संतुलन करिवार सेई समय रे मनीष उपाय अवलंबन करि पारिबो तबे सजन वृंद कोष को जाग्रत करिवार प्रकृष्ट समय होची ब्राह्म मुहूर्त आभ्यंतरीण शांति और स्थिरता पाई से समय एकांत उपयोगी सेई समय रे प्रार्थना रे बसिले ध्यान रे बसिले निज भीतर कोनसे निष्पत्तिर निर्णय क्षमताटा वृद्धि पाए
ସେହି ସମୟରେ ଶୋଇ ରହିଲେ ଶୂନ୍ୟମଣ୍ଡଳରୁ ବିକିରଣ ହେଉଥିବା ପରାଶକ୍ତିକୁ ମଣିଷ ଆହରଣ କରିପାରେ ନାହିଁ। ଯିଏ ଯେଉଁ ଗୁରୁଙ୍କର ଦୀକ୍ଷିତ ହୋଇଥାନ୍ତୁ ନା କାହିଁକି, ଗୁରୁ ଯେଉଁ ସାଧନ ପଦ୍ଧତି ଦେଇଛନ୍ତି ସେହି ବ୍ରାହ୍ମ ମୁହୂର୍ତ୍ତରେ ଅଭ୍ୟାସ କଲେ ଫଳପ୍ରାପ୍ତି ନିଶ୍ଚୟ। ଶୋଇକରି ଉଠିବା ପରେ ମନ ସ୍ଥିର ରହିଥାଏ, ସାଧନାର ତେଜ ତେଣୁ ଅଧିକ ପ୍ରକାଶିତ ହୁଏ। ସେହି ସମୟରେ ରଚନାତ୍ମକ ବିଚାରଧାରା ବା ସୃଜନୀ ଶକ୍ତି ମଧ୍ୟ କ୍ରିୟାଶୀଳ ହୁଏ। ନିଦରୁ ଉଠିବା ମାତ୍ରେ ସଙ୍ଗେ ସଙ୍ଗେ ଚେତନ ମନ ସକ୍ରିୟ ହୋଇନଥାଏ। ଦାନ୍ତ ଘଷିବା, ପାଇଖାନା ଯିବା, ସ୍ନାନ ଶୌଚ ସରିଗଲା ପରେ ମନ ବ୍ରାହ୍ମ ମୁହୂର୍ତ୍ତର ବାୟୁ ପ୍ରବାହରେ ଶୀତଳ ହୋଇଯାଏ। ଦିନସାରା ମନରେ ଯେଉଁ ହଜାର ହଜାର ଭାବନା ଠୁଳ ହୋଇଥାଏ, ଶୋଇସାରି ଉଠିବା ମୁହୂର୍ତ୍ତରେ ମନ ସେ ଭାବନାରୁ ମୁକ୍ତ ଥାଏ। ହେଲେ ଶରୀରର ଆଳସ୍ୟ ପ୍ରାର୍ଥନାରେ ବସିବାକୁ ଇଚ୍ଛା କରେ ନାହିଁ। ସ୍ନାନ ପରେ ମନ ସକ୍ରିୟ ହୋଇଯାଏ। ଯାହାର ପ୍ରାର୍ଥନା ଧ୍ୟାନ କରିବାକୁ ପ୍ରଥମେ ପ୍ରଥମେ ମନରେ ବିରକ୍ତି ଆସିବ, ଆଶୁ ପଛକେ ଜବରଦସ୍ତ କରିବ। ଇଚ୍ଛା ନଥିଲେ ମଧ୍ୟ ରୋଗୀକୁ ଔଷଧ ଖାଇବାକୁ ପଡ଼େ। ବ୍ରାହ୍ମମୁହୂର୍ତ୍ତର ମହତ୍ଵ ବୁଝି ଈଶ୍ୱର ଉପାସନାରେ ଲାଗିଯିବା କଥା। ସେହି ବ୍ରାହ୍ମମୁହୂର୍ତ୍ତରେ ହିମାଳୟରେ ଯୋଗୀମୁନି ଋଷିମାନେ ସମସ୍ତେ ତପସ୍ୟାରେ ରତ ଥାନ୍ତି। ସେମାନେ ଅବ୍ୟକ୍ତରୁ ଉର୍ଜା ଶକ୍ତିକୁ ଆହରଣ କରୁଥାନ୍ତି। ଯୋଗୀ ଋଷିମାନେ ତାଙ୍କର ଧ୍ୟାନର ସୂକ୍ଷ୍ମ ପ୍ରବାହ ଜଗତରେ ବିଛାଡ଼ି ଦିଅନ୍ତି। ବହୁତ ଲୋକ ବ୍ରାହ୍ମ ମୁହୂର୍ତ୍ତର ମୂଲ୍ୟ ବୁଝନ୍ତି ନାହିଁ, ଅଯଥା ଯୁକ୍ତି କରନ୍ତି, କାରଣ ସେମାନଙ୍କର ଅନୁଭବ ନଥାଏ। ମହାପୁରୁଷମାନଙ୍କ ଠାରୁ ଏହି କଥା ଶୁଣି ଜୀବନରେ ପ୍ରୟୋଗ କରି ଯେଉଁମାନେ ଫଳ ପାଇଛନ୍ତି ତାଙ୍କ କଥାକୁ ଆମେ ମାନିଯିବା, କାରଣ ସେମାନେ ଅନୁଭବ କରିଛନ୍ତି ନା। ଯୁକ୍ତିତର୍କ ଦ୍ୱାରା ଏହି ଦିବ୍ୟ ଭାବକୁ ଖଣ୍ଡନ ନ କରି ନିଜ ଶରୀର ରୂପୀ ପ୍ରୟୋଗଶାଳାରେ ପ୍ରୟୋଗ କଲେ ଅନୁଭବ ଆପେ ଆପେ ଆସିଯିବ। ଯେଉଁମାନଙ୍କର ଅନ୍ତଃକରଣ ନିଶ୍ଚୟାତ୍ମକ ନୁହେଁ, ସଂଶୟାତ୍ମକ, ସେମାନେ ତର୍କ କରନ୍ତି। ପ୍ରତ୍ୟେକଟି କଥାକୁ ବୁଦ୍ଧି ଦ୍ୱାରା ଖଣ୍ଡନ ନ କରି ଆସ୍ଥା ରଖି ପରୀକ୍ଷା କଲେ ଅନୁଭବ ନିଶ୍ଚୟ ମିଳିଯିବ। ସନାତନ ସଂସ୍କୃତିରେ ଯାହା ଅଛି ତାକୁ ମାନି ନେଇ ସାଧନ ଭଜନରେ ଲାଗିଗଲେ ମଣିଷରୁ ଦେବତାରେ ପରିଣତ ହୋଇପାରିବ। ଯୋଗୀମୁନି ଋଷିମାନେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱର ଉପାସନା କରି ଯାହା ପାଇଛନ୍ତି ତାହା ବର୍ଣ୍ଣନା କରି ଲେଖି ଦେଇଛନ୍ତି। ସେ ବିଶ୍ୱାସକୁ ଆଧାର କରି ଆମେ କରି ଚାଲିଲେ, ଅଭ୍ୟାସ କର୍ମଧାରାରେ ନିଜକୁ ବୁଡ଼ାଇ ରଖିଲେ ଧୀରେ ଧୀରେ ଅନୁଭବ ଆସିବ, ବ୍ରାହ୍ମ ମୁହୂର୍ତ୍ତର ମୂଲ୍ୟ ବୁଝି ପାରିବ, ଧୀରେ ଧୀରେ ନିଜ ଭିତରେ ପରିବର୍ତ୍ତନ ଆସିବ। ଦିନେ ଦୁଇ ଦିନରେ ଏ କାମ ହେଇପାରିବ ନାହିଁ, କାରଣ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ହେଲେ ଆମ ଭିତରେ ତ ଜନ୍ମ ଜନ୍ମାନ୍ତରର ସଂସ୍କାର କୋଷ ଗଠନ ହୋଇ ରହିଯାଇଛି। ଆଗରୁ ସ୍ଥିତିବାନ ହୋଇକରି କୋଷ ଗୁଡାକ ଅଛି। ପୁରାତନକୁ ହଟାଇ ନୂତନକୁ ସ୍ଥାପନ କରିବା ଏତେ ସହଜ ସାଧ୍ୟ କଥା ନୁହେଁ। ଜ୍ଞାନକୁ ଯେପର୍ଯ୍ୟନ୍ତ ବିଜ୍ଞାନରେ ପରିଣତ କରା ନ ଯାଇଛି, ଅନୁଭବ କରିବା ଅସମ୍ଭବ। ଜାଣିଲା ପରେ ପ୍ରୟୋଗ କରି ଶିଖିବ, ମହାଜ୍ଞାନୀର ପରିଚୟ ତାପରେ ତୁମେ ବହନ କରିପାରିବ। ବୁଦ୍ଧି ଦ୍ୱାରା ଖଣ୍ଡନ କରିଦେଲେ କୌଣସି କଥାକୁ ଆମେ କିଛି ଜ୍ଞାନ ହାସଲ କରିପାରିବା ନାହିଁ। ତେବେ ସଜନ ବୃନ୍ଦ, ମୁଁ ଆଗରୁ କହିଛି ଯେ ପରା ପଶ୍ୟନ୍ତି ମଧ୍ୟମା ବୈଖାରୀ ଚାରି ସୋପାନରେ ଜ୍ଞାନ ଧରାପୃଷ୍ଠକୁ ଆସେ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ଏହା ହେଉଛି ବୈଖାରୀ ସୂତ୍ର। ମୁଁ ଯେତେବେଳେ କହିବା ପାଇଁ ସ୍ଥିର କରୁଛି ମୁଁ ଏହା କହିବି, ଅନ୍ତର୍ଜଗତରେ କହିବା ପାଇଁ ପ୍ରସ୍ତୁତ ହେବାଟା ହେଉଛି ମଧ୍ୟମା। ଶବ୍ଦ ଖୋଜିବା, ବାକ୍ୟରେ ପରିଣତ କରିବା, କହିବାର ତାତ୍ପର୍ଯ୍ୟ କହିବା ପାଇଁ ଅକ୍ଷର ମାତ୍ରା ସଂଯୋଜିତ ହୋଇ ଭାଷାରେ ପରିଣତ ହୋଇ ଚିତ୍ତରେ ସଂଗୃହିତ ହୁଏ ମଧ୍ୟମା ସୂତ୍ରରେ। କହିବା ପାଇଁ ଶବ୍ଦ ଖୋଜିବାର ସୂତ୍ର ହେଉଛି ପଶ୍ୟନ୍ତି। ଶବ୍ଦକୁ ଯୋଡ଼ିବାରେ ପରିଣତ କରିବାର ଭାବ ହେଉଛି ପଶ୍ୟନ୍ତି। ମାନେ ବାକ୍ୟଟାକୁ କେମିତି, ଶବ୍ଦକୁ ଯୋଡ଼ିକିରି ମୁଁ ବାକ୍ୟକୁ କେମିତି ପରିଣତ କରିବି, ଏଇ ଯେଉଁ ଭାବଟା ହେଉଛି ପଶ୍ୟନ୍ତି। ଭାଷାକୁ ଅଭିବ୍ୟକ୍ତ କରିବାର ପୂର୍ବ ଅବସ୍ଥା ହେଉଛି ପଶ୍ୟନ୍ତି। ଅକ୍ଷର ବ୍ରହ୍ମ ଯେଉଁ ଜ୍ଞାନ ଭଣ୍ଡାରରୁ କ୍ଷରିତ ହୁଏ ତାହା ହେଉଛି ପରା। ପରାବାଣୀ ଈଶ୍ୱରଙ୍କ ଦ୍ୱାରା ପ୍ରସାରିତ ହୁଏ। ଯେମିତି ରେଡ଼ିଓ ଷ୍ଟେସନରେ ଜଣେ କଥା କହିଲେ ଶବ୍ଦଟା ସଙ୍କେତରେ ପରିବର୍ତ୍ତିତ ହୋଇ ବାୟୁ ତରଙ୍ଗରେ ଆସି ବେତାର ଯନ୍ତ୍ରରେ ଧ୍ୱନି ସୃଷ୍ଟି କରେ। ସେ ଧ୍ୱନିକୁ ଟେଲିଭିଜନରେ ସମସ୍ତେ ଦେଖନ୍ତି, ରେଡ଼ିଓରୁ ସମସ୍ତେ ଶୁଣନ୍ତି, ବିଶ୍ୱ ସାରା ସେଇଟା ପ୍ରସାରିତ ହୋଇଯାଏ। ଈଶ୍ୱରୀୟ ଜ୍ଞାନ ବ୍ରାହ୍ମ ମୁହୂର୍ତ୍ତରେ ସିଧା ପ୍ରସାରଣ ହୁଏ। ରେଡ଼ିଓରେ ଯେମିତି ଗୀତ ବା କଥା, ବା ଟିଭିରେ ଯେମିତି ଚିତ୍ର, କଥା, ସଙ୍ଗୀତ, ସମସ୍ତ ଯେମିତି ସମସ୍ତ ଜନତା ତାକୁ ପ୍ରସାରଣ ହେଲେ ଦେଖିପାରନ୍ତି, ଶୁଣିପାରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପ୍ରସାରିତ ହେଉଥିବା ଈଶ୍ୱରଙ୍କର ପରାଜ୍ଞାନକୁ ସମସ୍ତେ ସେମିତି ଶୁଣିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ।
ଯୋଗୀମୁନି ଋଷିମାନେ ପରାଜ୍ଞାନକୁ ସମାଧି ଯୋଗରେ ଆହରଣ କରି ଅନୁଭବରେ ଆଣିଲା ପରେ ଅନୁଭବ କଥାକୁ ସେ ଶାସ୍ତ୍ରରେ ଲେଖିଦେଇଛନ୍ତି। ଆମେ ଲେଖିଲା ପରେ ସେ କଥାକୁ ଜାଣୁଛନ୍ତି ଯେ କେମିତି ବ୍ରାହ୍ମ ମୁହୂର୍ତ୍ତରେ ସାଧନା କଲେ କ'ଣ ଫଳଟା ମିଳେ। ଏଇ ବ୍ରାହ୍ମ ମୁହୂର୍ତ୍ତରେ ହିଁ ବୈଜ୍ଞାନିକମାନେ ଚିତ୍ତବୃତ୍ତିକୁ ସ୍ଥିର କରି ଅଭ୍ୟଗତରୁ ଖସୁଥିବା ନୂତନ ଯନ୍ତ୍ର ଉଦ୍ଭାବନର କୌଶଳକୁ ଆହରଣ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଧ୍ୟାନରେ ବସିବ ତା ଭିତରେ ନୂତନ ଜ୍ଞାନ ପ୍ରବେଶ କରିବ। କେହି କେହି କହନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନରେ ବସିଲେ ବି ମୋର ଧ୍ୟାନ ହେଉ ନାହିଁ। ସଜନ ବୃନ୍ଦ, ପ୍ରଥମେ ପ୍ରଥମେ ହେବ ନାହିଁ, ବିଶ୍ୱାସ ରଖି କେବଳ ସେହି ସମୟରେ ସ୍ନାନ ଶୌଚ ହୋଇ ବସ ଓ ଔପଚାରିକତା ପାଳନ କର, ଖାଲି ପ୍ରେଜେଣ୍ଟ ପକାଅ, ତୁମେ ଆଉ ବୁଦ୍ଧି ଖଟାଅ ନାହିଁ। ଯେଉଁଠି ବୁଦ୍ଧିର ପରିସମାପ୍ତି ଘଟେ ସେଇଠାରୁ ଦିବ୍ୟ ଚେତନାର ଆରମ୍ଭ ହୁଏ। ଚେତନା ଜାଗରଣ ପାଇଁ ବ୍ରାହ୍ମ ମୁହୂର୍ତ୍ତର ସଦୁପଯୋଗ ନିହାତି ଜରୁରୀ। ଜୀବନ ସାରା ମଣିଷ ବହୁତ ସମୟ ଯଥାରେ ଅପବ୍ୟୟ କରେ, ଖୁବ୍ ଅଳ୍ପ ସମୟ ବାସ୍ତବ କର୍ମରେ ଲଗାଏ। ବ୍ରାହ୍ମ ମୁହୂର୍ତ୍ତର ଈଶ୍ୱର ଉପାସନା କର୍ମଟି ଏକ ବାସ୍ତବ କର୍ମ। ଲୋକେ କହନ୍ତି ମୋର ଧର୍ମ କରିବାକୁ ଇଚ୍ଛା ଯେ ମୁଁ ପରା ବ୍ରାହ୍ମ ମୁହୂର୍ତ୍ତରେ ଉଠିପାରୁନି, ମୁଁ ପରା ଉଠିପାରୁନି, ମୋର ଇଚ୍ଛା ଅଛି। ମୁଁ ଲୋକେ କହନ୍ତି ଏ କଥା ଯେ ଲୋକେ କହନ୍ତି ମୋର ଧର୍ମ କରିବାକୁ ଇଚ୍ଛା ଯେ ମୁଁ ପରା ତାମସିକ ଖାଦ୍ୟକୁ ଛାଡ଼ି ପାରୁନି। ଆରେ ଭାଇ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଅଭ୍ୟାସ କର, ଶରୀରରେ ସାତ୍ୱିକ ଗୁଣ ସଂଗୃହିତ ହୋଇଗଲେ ତାମସିକ ଖାଦ୍ୟ ଖାଇବାର ଇଚ୍ଛାଟା ଆପେ ଆପେ ଧୀରେ ଧୀରେ ଦବିଯିବ, ଖାଇବା ପିଇବା ନିୟନ୍ତ୍ରଣ ହୋଇଯିବ। ପରାଜ୍ଞାନ ପ୍ରବେଶ କଲେ ଯାହା ଉଚିତ ତାହା କରିବାକୁ ପ୍ରେରଣା ମିଳିବ, ଯାହା ଅନୁଚିତ ମାନେ କରିବା ଉଚିତ ନୁହେଁ ତାହା ନ କରିବା ପାଇଁ ମଧ୍ୟ ପ୍ରେରଣା ମିଳିବ, ଅର୍ଥାତ୍ କରିବାକୁ ଇଚ୍ଛା ହେବ ନାହିଁ। ବହୁତ ଲୋକ ଅଛନ୍ତି ସାଂସାରିକ ଜରୁରୀ କାର୍ଯ୍ୟ ଥିଲେ ରାତି 3ଟାରୁ ଉଠି ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି, ହେଲେ ଧ୍ୟାନ ପ୍ରାର୍ଥନା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି ନାହିଁ। ନିଜର ଭୌତିକ କର୍ମ ସାଂସାରିକ କର୍ମକୁ ଯେତିକି ଜରୁରୀ ଭାବନ୍ତି ପ୍ରାଧାନ୍ୟତା ଦିଅନ୍ତି, ଈଶ୍ୱର ଉପାସନାକୁ ସେତିକି ଜରୁରୀ ଭାବନ୍ତି ନାହିଁ। ଆଉ ଗୋଟିଏ କଥା, କୌଣସି ପରିବେଶ ପରିସ୍ଥିତିରେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତକୁ ନଷ୍ଟ କରିବ ନାହିଁ, ଧ୍ୟାନ ପ୍ରାର୍ଥନାକୁ ବର୍ଜନ କରିବ ନାହିଁ। ଛୁତକ ମୃତକ ମା'ମାନଙ୍କର ମାସିକ ଧର୍ମ ସମୟରେ ମଧ୍ୟ ଠାକୁର ଘରକୁ ସିନା ପଶିପାରିବ ନାହିଁ, ପୂଜା ଲୁଗାକୁ ପିନ୍ଧିବ ନାହିଁ, ଦୈନନ୍ଦିନ ବ୍ୟବହାର କରୁଥିବା ଲୁଗାକୁ ପିନ୍ଧି ବେଡ୍ରୁମ୍ରେ ମଧ୍ୟ ଧ୍ୟାନରେ ବସିପାରିବ, ଅଭ୍ୟାସ ଛାଡ଼ିବ ନାହିଁ। ଅଶୌଚ ଦିନମାନଙ୍କରେ ମଣିଷ ଖାଇବା ଛାଡ଼ି ଦେଉଛି କି? ଯଦି ଦେହକୁ ଖାଦ୍ୟ ଦେଉଛ, ଆତ୍ମାକୁ ଖାଦ୍ୟ ଦେବନି କେମିତି? ବସ୍ ଯାତ୍ରା ବେଳେ, ଟ୍ରେନ୍ ଯାତ୍ରା ବେଳେ, ବସ୍ଷ୍ଟାଣ୍ଡରେ ବସିଥିଲେ ମଧ୍ୟ ମନେ ମନେ ଚିନ୍ତନ କରିପାରିବ, କହିବାର କଥା ସେଇ ମୁହୂର୍ତ୍ତକୁ ସେଇ କାର୍ଯ୍ୟରେ ଲଗାଇବ। ଇଷ୍ଟ ନାମକୁ, ଗୁରୁଙ୍କର ପ୍ରଦତ୍ତ ବୀଜ ମନ୍ତ୍ରକୁ ଅହରହ ଜପିବା ନିହାତି ଦରକାର। ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ ପ୍ରାର୍ଥନା ଉପାସନା ନିଶ୍ଚିତ ରୂପରେ କରିବା ଉଚିତ, ସେ ସମୟକୁ କେବେ ଦୁରୁପଯୋଗ କରିବା ଉଚିତ ନୁହେଁ। ତେବେ ସେହି ସମୟରେ କ'ଣ ହେବ ବ୍ରାହ୍ମ ମୁହୂର୍ତ୍ତରେ? ନା ନାଡ଼ି ଶୋଧନ ହୋଇଯାଏ, କୋଷ ସାଧନ ହୋଇଯାଏ, ଶରୀର ଭିତରର ଗ୍ରନ୍ଥି ମଧ୍ୟ ମୋଚନ ହୋଇଯାଆନ୍ତି ସେହି ସମୟରେ। ତେବେ ସଜନ ବୃନ୍ଦ, ସେଇ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଗ୍ରନ୍ଥିମୋଚନ କରିହୁଏ, କୋଷ ସାଧନ ମଧ୍ୟ କରିହୁଏ, ପ୍ରାଣାୟାମ ସୂତ୍ରକୁ ଧରିଲେ କୁଣ୍ଡଳିନୀ ମଧ୍ୟ ଜାଗ୍ରତ ହୋଇଯାଆନ୍ତି। ଅସମୟରେ ସିନେମା, ସିରିଏଲ, ଅପେରା ଦେଖିବାକୁ ଆଖିକୁ ସୁଯୋଗ ଦିଅ ନାହିଁ, ଶରୀରରୁ ବିକୃତ ଉତ୍ତେଜନାଟା ଆପେ ଆପେ କମିଯିବ, ତାପରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ଆଉ ଆଳସ୍ୟ ଲାଗିବ ନାହିଁ। ମନକୁ ନିୟନ୍ତ୍ରଣ କର, ସେ ସବୁଥିରେ ହସ୍ତକ୍ଷେପ ନ କର, ମନକୁ ହସ୍ତକ୍ଷେପ କରିବାକୁ ଦିଅ ନା, ମନ ହସ୍ତକ୍ଷେପ କଲେ ବୁଦ୍ଧିଟା ବିଗିଡ଼ିଯାଏ। ସିନେମା ଦେଖିବାକୁ ଇଚ୍ଛା କରି ବୁଦ୍ଧି କ'ଣ କରେ? ଟଙ୍କା ଯୋଗାଡ଼ କରେ, ଆଖି ଦେଖେ, ସମୟ ନଷ୍ଟ ହୁଏ, ଶରୀର କ୍ଲାନ୍ତ ହୁଏ, ତାପରେ ବ୍ରାହ୍ମ ମୁହୂର୍ତ୍ତର କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଯଦି ରାତି 9ଟାରେ ଶୋଇପଡ଼ିବ ତେବେ ରାତି 3ଟାରେ ଉଠିବାକୁ ଆଲାର୍ମ ଦେବା ଦରକାର ନାହିଁ, ଶଯ୍ୟା ତ୍ୟାଗ କରିବାକୁ ଘଣ୍ଟା ଦେଖିବାକୁ ପଡ଼ିବ ନାହିଁ, ଯେତେବେଳେ ଉଠିବ ସେତେବେଳେ ଦେଖିବ ରାତି 3ଟା ନିଶ୍ଚୟ ହେଇଥିବ। ବ୍ରାହ୍ମ ମୁହୂର୍ତ୍ତରେ ଆମର କ'ଣ ହୁଏ ନା ଇଡ଼ା ପିଅଳା ସୁଷୁମ୍ନା ନାଡ଼ି ସନ୍ତୁଳନ ହୋଇଥାଏ, ବାତ ପିତ କଫ ମଧ୍ୟ ସନ୍ତୁଳନ ହୋଇଯାଏ, ଶରୀର ସୁସ୍ଥ ରହିଲେ ମନ ବି ସୁସ୍ଥ ରହିବ। ଅଫିସରକୁ ଦେଖା କରିବାକୁ ଯେମିତି ଅଫିସ ସମୟରେ ଆପଣ ଯାଆନ୍ତି 10ଟାରୁ 5ଟା ଭିତରେ, ଠିକ୍ ସେମିତି ବ୍ରାହ୍ମ ମୁହୂର୍ତ୍ତରେ ହିଁ ବ୍ରହ୍ମକୁ ସାକ୍ଷାତ କରାଯାଏ। ବ୍ରହ୍ମକୁ ଦେଖା କରିବାକୁ ହେଲେ ବ୍ରାହ୍ମ ମୁହୂର୍ତ୍ତଟି ହେଉଛି ଉପଯୁକ୍ତ ସମୟ। ତେବେ ବ୍ରାହ୍ମ ମୁହୂର୍ତ୍ତର ସଦୁପଯୋଗ ଯଦି ଆମେ କରିଜାଣିବା, ତେବେ ନିଜେ ଯୋଗୀମୁନିର ପରିଚୟ ବହନ କରିବା, ନିଜର ମଙ୍ଗଳ କରି ଜଗତର ମଙ୍ଗଳ ମଧ୍ୟ କରିପାରିବା।
ତେବେ ମୋର ଏ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ବ୍ରାହ୍ମ ମୁହୂର୍ତ୍ତର ଆପଣ ସଦୁପଯୋଗ କରିବେ। ଅନ୍ୟମାନେ ଯେମିତି ଏ କଥାକୁ ବୁଝିବେ ଆପଣ ନିଜେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଆପଣଙ୍କର କଲ୍ୟାଣ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଏହି ଶୁଭକାମନା ପୂର୍ବକ ଆଜିର କଥାବସ୍ତୁରେ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ୍, ଶ୍ରୀ ଗୁରୁସ୍ୱାମୀ ଶରଣମ୍, ଶ୍ରୀ ଚରମନାଥ ଶରଣମ୍। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।